ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome back to my YouTube channel, Jitu this side. ଆପଣମାନଙ୍କୁ ଜିତୁ this side YouTube ଚ୍ୟାନେଲ୍କୁ ସ୍ୱାଗତମ। ତ ଆଜି ହାପି ଦିୱାଲି। ଦିୱାଲି ପୂର୍ବରୁ କିଛି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ତ କିଛି ଗୋଟେ ଯୋଉଟା ଯାଜପୁର ମାର୍କେଟରେ ମୁଁ ଯାଇଥିଲି ସେଠି ବୁଲିବା ପାଇଁ, ଟିକେ କାମ ଥିଲା। ତ ସେଥିପାଇଁ ଦେଖିଲି ଗୋଟେ। ପ୍ରଥମେ ଯୋଉ ଦେଖୁଛନ୍ତି ଏବେ, ତ ଇଏ ଗୋଟେ ସପିଂ ମାର୍ଟ ନୂଆ ଖୋଲିଛି, ଯୋଉଟା କି ଆପଣଙ୍କୁ 15 ଟଙ୍କା, 20 ଟଙ୍କାରୁ ମିଳିଯିବ ଆପଣଙ୍କୁ କପଡ଼ା, ଡ୍ରେସ୍ ଆଉ ସବୁ ପ୍ରକାର ସାମାନ ଏଠି ମିଳୁଛି। ଆର ନୂଆ ଗୋଟେ ଖୋଲିଛି ଯୋଉଟା, ତାର ନାଁ ହେଲା ରୋନକ ବିగ్ ବଜାର। ରୋନକ ବିగ్ ବଜାର ସାୟଦ, ନାଁଟା ଠିକ ସେ ମନେ ପଡୁନି, ସାୟଦ ଏଇଟା ହିଁ ଠିକ ଅଛି, ରୋନକ ବିగ్ ବଜାର। ତ ବହୁତ ବଡ଼ ଏରିଆରେ ସେ ଓପନ୍ କରିଛି। ଜଷ୍ଟ କେତେ ଦିନ ହବ, ମୁଁ ନୂଆ ଦେଖିଲି ଏବେ, 2-3 ଦିନ ହବ। ତ ମୁଁ ଆଜି ଯାଉଥିଲି ତ ଦେଖିଥିଲି। ଦେଖନ୍ତୁ, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 35, 45, 75, 100, 150, 65, 200, 250। ତ ଏମିତି ବହୁତ ପ୍ରକାରର ସାମାନ ଅଛି, ଯୋଉଟା ଛୋଟ ପିଲାଙ୍କର ଡ୍ରେସ୍ 15, 20, 25 ଟଙ୍କାରୁ ଆରମ୍ଭ ହେଇଯାଉଛି। ଇଏ ନିୟର ଆପଣଙ୍କର କହ୍ନେଇପୁର ଯୋଉ ମାର୍କେଟ ଅଛି, ଜୋରଦା ବାଇପାସ୍, ସେ ଭିତରେ ରହିବ। ତ ମେନ୍ ରୋଡରେ ଅଛି, ରିଲାଏନ୍ସ ଅଛି ଆମର, ରିଲାଏନ୍ସର ସ୍ମାର୍ଟ ଗ୍ରୋସରୀ, ତାର ପାଖାପାଖି ଅଛି। ଆପଣ କେବେ ଯାଇ ଯିବେ, ଦେଖିପାରିବେ। ତ ସ୍ପେଶିଆଲ କିଛି ଦିନ ପାଇଁ ଅଛି କିମ୍ବା ସବୁଦିନ ପାଇଁ, ମୁଁ ଜାଣିନି। ତାପରେ ମୁଁ ବୁଲି ସାରିଲା ପରେ ଟିକେ ଗଲି ଯାଜପୁର କେମିତି କ'ଣ 2025ର ବାଣ ମାର୍କେଟ ଅଛି, ସେଥିପାଇଁ ଦେଖିବା ପାଇଁ। ସେଟା ଆମର ଯୋଉ କୃଷ୍ଣା ଗାର୍ଡେନ ଅଛି, ଯୋଉ ଗାର୍ଡେନଟା ପାର୍କ ଟାଇପର ଅଛି, ତା ପାଖରେ ପଡ଼ିଛି ବାଣ ମାର୍କେଟ। ବହୁତ ଭେରାଇଟିର ବାଣ ଏଥରକ ନୂଆ ନୂଆ ଆସିଛି ତ ମାର୍କେଟକୁ। ତ ସମସ୍ତେ, ବହୁତ ଚଳଚଞ୍ଚଳ ଅଛି ମାର୍କେଟ। ତ ସମସ୍ତେ ବ୍ୟସ୍ତ ଅଛନ୍ତି କିଣାକିଣି କରିବା ପାଇଁ। ମୁଁ ଯାଇଥିଲି ଦେଖିବା ପାଇଁ, ବଟ୍ ମୁଁ ବାଣ ଫୁଟାଇନି, ସେଥିପାଇଁ ବାଣ ଆଣିନଥିଲି। ତ କିଛି ଦୀପ ଏମିତି ଆଉ କ୍ୟାଣ୍ଡେଲ ଆଣିଥିଲି, ଯୋଉଟା ମୋ ରୁମ୍ ପାଇଁ ଦରକାର ଥିଲା। ତ ବହୁତ ଇଏ ତ ଆପଣଙ୍କ ରୁମ୍ ସଜେଇବା ପାଇଁ ବି ବହୁତ ତା ଆଗରେ ଥିଲା। ଦୀପାବଳିରେ ବହୁତ ଲାଇଟିଂ, ଏ ସବୁ ବାଣ ଆଉ ଲାଇଟିଂ, ଘର ସଜାସଜି ପାଇଁ ବହୁତ ସାମାନ ଏଠି ଅଛି। ତ ଆଗରେ ବହୁତ ସାରା ସାମାନ ଏଠି ମିଳୁଥିଲା। ତ ମୁଁ ଦେଖିକି ବହୁତ ଏନ୍ଜୟ ବି କଲି, ଭଲ ଭଲ ଜିନିଷ ଯୋଉଟାକି ଘର ସଜେଇବା ପାଇଁ ବି ମିଳୁଥିଲା। ତ ମୁଁ ତାପରେ ତ ସେଠୁ କିଛି ସମୟ ବୁଲାବୁଲି କରିସାରିଲା ପରେ ମୁଁ ଭାବିଲି କୁଆଡ଼େ ଯିବି, କ'ଣ କରିବି ବୋଲି। ତ ସେଥିପାଇଁ ଦେଖିଲି କିଛି ଯାଜପୁରର କାଳୀ ପୂଜାର ଯୋଉ ପ୍ରସ୍ତୁତି ଚାଲିଛି। ତ ତା ପାଇଁ କିଛି ସମୟ, ମାନେ ଟାଇମ୍ ବାହାର କଲି ଆଉ ସେ ସାଙ୍ଗେ ସାଙ୍ଗେ ସେଠି ତ କିଛି କାମର ଲେଟ୍ ଥିଲା। ଯୋଉଠିକି ମୁଁ ଯାଇଥିଲି, ସେ ମୋତେ ଟାଇମ୍ ଦେଲେ ଅଧ ଘଣ୍ଟାଟେ ଲେଟ୍ ହବ। ସେଥିପାଇଁ କିଛି କାଳୀ ପୂଜାର ପେଣ୍ଡାଲ କିମ୍ବା ଲାଇଟିଂ ଗେଟ୍ ଯୋଉ ଅଛି, ତାକୁ ବୁଲିବା ପାଇଁ ମୁଁ ପ୍ଲାନ୍ କଲି ସେଠି। ତ ବୁଲାବୁଲି ଯୋଉ ସେଠୁ ବାହାରିଲେ ଯୋଉ ବାଣ ମାର୍କେଟରୁ, ତ ବାହାରିବା ପରେ ମୁଁ ଦେଖିଲି ବହୁତ ବଢ଼ିଆ ବଢ଼ିଆ ପେଣ୍ଡାଲ। ଯେମିତି ଭୁବନେଶ୍ୱରରେ ଦୁର୍ଗା ପୂଜା ହେଇଥିଲା, ସେମିତିକା ପେଣ୍ଡାଲ ଆସିଛି ସବୁ। ତ ସେମ୍ ଟୁ ସେମ୍ ପେଣ୍ଡାଲ ବି କେତେଟା ଆସିଛି ମୁଁ ଦେଖିଲି। ଆଉ ଲାଇଟିଂ ଗେଟ୍ ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି ଯୋଉ ଲାଇଟିଂ ଗେଟ୍ କେତେ ବଢ଼ିଆ ହେଇଛି। ତ ଏଥରକ ଦୁର୍ଗା ପୂଜା ପୁରା ଧମାଲ ହବ ଯାଜପୁରରେ। ଲାଇଟିଂ ଗେଟ୍ ସହିତ ଆପଣଙ୍କର ପେଣ୍ଡାଲ ବି ବହୁତ ବଢ଼ିଆ ବଢ଼ିଆ। ଆଉ ମିନିମମ୍ ମୁଁ ଭାବୁଛି 25ରୁ 30 କି 50ଟା ଭିତରେ ଏଥର କାଳୀ ପୂଜାର ମେଢ଼ ଦେଖିବା ପାଇଁ ପାଇବେ ଯାଜପୁରରେ। ତ ଆପଣମାନେ ଯଦି ନିୟରେଷ୍ଟ ଯାଜପୁର ପାଖରେ ଅଛନ୍ତି, ତ କେବେ କେବେ ଆସନ୍ତୁ। ଯାଜପୁରର କାଳୀ ପୂଜା ଏବେ ଷ୍ଟାର୍ଟ ହେଇଗଲା, ହେଇଯିବ। ତ ଏବେ ଦୀପାବଳି ପରେ ପରେ ଷ୍ଟାର୍ଟ ହେଇଯିବ। ତ ଆପଣ ତାକୁ ଦେଖିକି ଯାଇପାରିବେ। ତ ସମସ୍ତଙ୍କୁ ଯୋଉ ପୂର୍ବ ପ୍ରସ୍ତୁତି ଏବେ ଚାଲିଛି କାଳୀ ପୂଜା ପାଇଁ, କମ୍ପ୍ଲିଟ୍ ବି ହେଇନି, ତ କାଲିକି ସବୁ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ହାପି ଦିୱାଲି।